ତମେ ମତେ ଚିଠି ପାରୁଛ ନା? ଚିଠି ପାରୁଛ ମତେ? ସେଦିନର ଦୃଶ୍ୟ ଦେଖି ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ହରେଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଚଳ ଅଚିହ୍ନା ପୁଅକୁ ପାଇଥିଲି। ଯାହାର ପୋଷାକ କିଛି ମନେ ନଥାଏ, ମୁଣ୍ଡରେ ସାପ ଆଘାତ ଲାଗିଥିବାରୁ ସେ ଅତୀତକୁ ହରେଇ ବସିଲା। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥାଏ। ସେ ଅଚଳ ଅଚିହ୍ନା ପୁଅଟିକି ତମରି ହାତକୁ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ସେ ପୁଅ ବହୁତ ବଡ଼ ହେଇଯିବନି ନା? ସେ ପୁଅ କଥା ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା? ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା କହିପାରିଲା? ସେ ପୁଅ କହିପାରିଲାନି। ସେ ଅଚଳ ଅଚିହ୍ନା ପୁଅ ଏବେ କୋଉଠି ଅଛି? ଯାହାର ସେନ୍ସ ଫେରିଲାଣି, ମୁଁ ତ ନୂଆ ଜନ୍ମ ଦେଇଥିଲି। ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଅଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତାକୁ ବାଟ ଦେଖେଇଥିଲ। ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କଣ କରୁଛି, ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ପ୍ଲିଜ୍ ଦୟାକରି କୁହ, ସେ ପୁଅ ଏବେ କୋଉଠି ଅଛି? ପ୍ଲିଜ୍। ହଁ, ମୋ ଜୀବନରେ ମୋ ମାଆକୁ ମୁଁ ଭୁଲ ବୁଝି କେତେ ବଡ଼ ଅପରାଧ କରିଛି ମୁଁ ଜାଣି ସାରିଛି। ଠିକ ଅଛି, ଚୁପ୍ ହେଇଯା। ମୁଁ ଜାଣିଛି ମୁଁ ତତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ତୁ କେବେ ତ ନିଜ ହାତରେ ମତେ ବିଚିବି ମତେ ମାରି ଦେଇ ପାରିବୁନି। ଅଭିଶାପ ଦେ ତୋରେ କୃଷ୍ଣ ତୋରି ଆଗରେ ମରି ଯାଉ।
ମୁଁ ତ ମରିବି ମୁଁ ମରିବାକୁ ତତେ ମୁଁ ବଞ୍ଚେଇ ଦେବି ତୋ ହାର୍ଟ ଅପରେସନ ହବ ତୋର ହାର୍ଟ ଅପରେସନ ଆଉ କେହି ନୁହଁ ତୋର ଏଇ ପୁଅ କ୍ରିଷ୍ଣା କରିବ କ୍ରିଷ୍ଣା କ୍ରିଷ୍ଣା ତୋର ଏଇ ହାତରେ କେତେ ଲୋକଙ୍କର ହାର୍ଟ ଅପରେସନ କରିଛ ମୁଣ୍ଡ କରିଛି ତୋ ପଇସା ଅବହେଳା କରିଛି ମୋର ଭୁଲ ହେଇଯାଇଥିବା ମୋ ଚାକରେ ମେଡ଼ିକାଲ ଚାଲ ତୋର କିଛି ହବନି ଚାଲୁ